Everyone, welcome new vlog. First କହି ରଖୁଛି, ଏଇଟା କାଲିର ଭିଡ଼ିଓ, ନହେଲେ ଆପଣମାନେ କହିବେ ଗୁରୁବାରରେ ବି ନନଭେଜ୍। ସବୁଦିନ ପରି ସକାଳୁ ଯେମିତି ଉଠିକି ସବୁ କାମ ସାରିବାକୁ ପଡ଼ୁଛି, ତ ଆଜି ମଧ୍ୟ ସେୟା। ଆଜି ସବୁ କାମ ସାରିଲା ଭିତରେ ଆଜି ମୁଁ ଠାକୁର ପୂଜା କରିନି, ମୋ ଭାଇ ଆଜି ଠାକୁର ପୂଜା କରିକି କମ୍ପ୍ଲିଟ୍ କରିଦେଇଛି ଠାକୁର ପୂଜା କାମ। ତା ଭିତରେ କାମ ସାରିକି ମୁଁ ବ୍ରେକଫାଷ୍ଟରେ ଆଜି ଢୋକଲା ବନେଇଥିଲି, ତ ସେଇଟା ବସିଛି ଗ୍ୟାସ୍ରେ, ତ ହେଇଯିବ। ତାପରେ ଆମେ ଭାଇ ଭଉଣୀ ଦୁଇ ଜଣ ବ୍ରେକଫାଷ୍ଟ କରିବୁ। ତାପରେ ପୁଣି କିଛି କାମ ସାରିଲା ପରେ ଲଞ୍ଚର ପ୍ରିପାରେସନ୍ଟା ସବୁ, ଲଞ୍ଚର ପ୍ରିପାରେସନ୍ କରି ତାପରେ ମୁଁ ଟିକେ ରେଡ଼ି ହେଇଛି। ଦେଖନ୍ତୁ, ମୋର ରେଡ଼ି ହେଇଛି ମୁଁ, କେମିତି ଲାଗୁଛି ମୋ ଶାଢ଼ୀ ଲୁକ୍ରେ କମେଣ୍ଟରେ କହିବେ। ତ ଲଞ୍ଚରେ ଆମର ଆଜି ମଟନ୍ ହେଇଥିଲା, ସରି, ମଟନ୍ କିମା ଆଣ୍ଡ ରୁଟି ହେଇଥିଲା। ତ ମଟନ୍ କିମା ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି, ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଅଧା ଖାଇ ବସିଛି, ତା ଭିତରେ ବେଲ୍ ବାଜିଲା। କ'ଣ ଯାଇକି ଦେଖିଲା ବେଳକୁ ଆମର ଗ୍ୟାସ୍ ସିଲିଣ୍ଡର ଆସିଛି। ତ ପୁଣି ଅଧା ଖାଇବାରୁ ଯାଇକି ସିଲିଣ୍ଡର ରଖିଲି। ସିଲିଣ୍ଡରରେ ଯେମିତି ଓଟିପି ଦେବାକୁ ପଡ଼ୁଛି ନା, ଓଟିପି ଦେଇକି ରଖିକି ଆସିସାରିଲା ପରେ ପୁଣି ମୋ ଲଞ୍ଚ ମୁଁ କମ୍ପ୍ଲିଟ୍ କଲି। ଟିକେ ସମୟ ପୁଣି ବସିଛି, ମୋ ଭାଇ ଆସିକି ପୁଣି ବେଲ୍ ମାରିଲା। ତ ପୁଣି ଅଧା ଖାଇବାରୁ ଯାଇକି ଡୋର୍ ଓପନ୍ କରିକି ତାପରେ ଫାଇନାଲି ମୋର ଲଞ୍ଚ କମ୍ପ୍ଲିଟ୍ କରିକି ଭାଇକୁ ମଧ୍ୟ ଖାଇବାକୁ ଦେଇଦେଇଛି। ସିଏ ଆମ୍ବ ଖାଇବ। ତାକୁ ଆମ୍ବ ତ ଏମିତିରେ ମୋତେ ପସନ୍ଦ ନୁହଁ, ବଟ୍ ଟିକେ ଟେଷ୍ଟ କରିବି, କିନ୍ତୁ ମୋତେ କାହିଁ ଭଲ ଲାଗିଲାନି ଆମ୍ବ। କିନ୍ତୁ ଆମ ଘରେ ଆମ୍ବ ଖାଇବାକୁ ସବୁ ବାଇଆ। ତାପରେ ସବୁ କାମ ସାରିକି, ବାସନ ଫାସନ ମଜାମଜି କରିକି ସବୁ ରୋଷେଇ କାମ କ୍ଲିନ୍ କରିଦେବି। ନନଭେଜ୍ ଯେହେତୁ ହେଇଛି, ଗ୍ୟାସ୍ ଫ୍ୟାସ୍ ନ ପୋଛିଲେ ଭଲ ଲାଗିବନି। ତ ଗ୍ୟାସ୍, ସେଲ୍ଫ ସବୁ ପୋଛାପୋଛି ସାରି ଦେଇକି ମୋର ରୋଷେଇ ଘରେ ସବୁ କାମ କମ୍ପ୍ଲିଟ୍। ତାପରେ ଦେନ୍ ବାହାରେ ଗଲାବେଳକୁ ମୁଁ ସକାଳେ ଯେଉଁ ଶାଢ଼ୀ, ଚୁଡ଼ି, କସ୍ମେଟିକ୍ ସବୁ ପିନ୍ଧିଥିଲି, ସେଗୁଡ଼ା ମୁଁ କିଛି ସଜାଡ଼ିକି ରଖିନି, ତାକୁ ମଧ୍ୟ ସବୁ ସଜାଡ଼ିକି ରଖିଲି। ତାପରେ ମୁଁ କିଛି ସମୟ ଭିଡ଼ିଓ ଏଣ୍ଡ କରିଦେଇଥିଲି। ତା ଭିତରେ 4ଟା, 4:30 ପରେ ହେଇଗଲାଣି। ତେଳକୁ ପବନ ଆସୁଛି, ବର୍ଷା ଉଠଉଛି, ପବନ ଜୋରେ। ତ ପବନ ବର୍ଷା ପାଗରେ ତ ଗରମ ଗରମ କଫି ଟିକେ ହେଉଛି, ତ କଫି ବନେଇଦେଲି। ତାପରେ ମାର୍କେଟରୁ କିଣା ହେଇକି ଆସିଥିଲା ବାନାନା କେକ୍, ଯେଉଁଟାକି ମୋର ଫେଭରେଟ୍, ସେଇଟା ଖାଉଥିଲି। ପୁଣି ଚିନ୍ତା କଲି, ବାନାନା କେକ୍ ମାର୍କେଟରୁ କାହିଁ କିଣିବି, ଘରେ ବି ତ ବନେଇ ପାରିବା। ତ ମୁଁ ଚାଲିଲି ବାନାନା କେକ୍ ପ୍ରିପେୟାର କରିବା ପାଇଁ। ବାନାନା କେକ୍ ପାଇଁ ମୁଁ ନେଇଗଲି ଚାରି ପାଞ୍ଚଟା କଦଳୀ, ତାପରେ ଅଳ୍ପ 2 ଚାମଚ, 3 ଚାମଚ ଭଳିଆ ଚିନି ଆଡ଼୍ କରିକି ତାକୁ ଭଲସେ ମେଲ୍ଟ, ମାନେ ଗ୍ରାଇଣ୍ଡ କରିଦେଲି। ତା ଦେହରେ ମୁଁ ମଇଦା ନେଇନି, ଅଟା ନେଇଛି। ଅଟା, ଆପଣମାନେ ଚାହିଁଲେ ମଇଦା ନେଇପାରିବେ। ଗୋଟେ କପ୍ ଅଟା, ଅଳ୍ପ ସୁଜି, ଗୋଟେ କପ୍ ଭଳିଆ ଚକୋ ପାଉଡ଼ର, ସେଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା, କିଛି ମୁଁ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିଛି। ତେଲ, ରିଫାଇଣ୍ଡ ତେଲ ପକାଇକି ଭଲସେ ମିକ୍ସ କରି ଲାଷ୍ଟରେ କ୍ଷୀର ଆଉ ଟିକେ ଦେଇକି ଭଲସେ ମାନେ ବ୍ୟାଟର୍ ଗୋଟେ ବନେଇଦେଲି। ତାପରେ ଏଥିରେ ଟିକେ ତେଲ ଗ୍ରୀସ୍ କରିକି, ତାପରେ ଟିକେ ମଇଦା ଦେଇକି, ଚାରିଆଡ଼େ ଲଗେଇକି, ବ୍ୟାଟର୍ ସବୁ ପକାଇକି ଚଢ଼େଇ ଦେବି ଗ୍ୟାସ୍ରେ। ମୋର ହେଇଯିବ କେକ୍ ରେଡ଼ି। ସବୁ ରେଡ଼ି କରିକି ମୁଁ ଅଲରେଡ଼ି ଗ୍ୟାସ୍ରେ ଲୁଣ, କଢ଼ାଇରେ ଲୁଣ ବସେଇ ଦେଇଥିଲି ଗରମ ହେବାକୁ। ଲୁଣ ଭଲସେ ହିଟ୍ ହେଇଯାଇଛି। ତାପରେ ମୁଁ କେକ୍ କରିବା ବସେଇ ଦେଇଥିଲି। ତାପରେ ମଝିରେ ଯାଇକି କେକ୍ ଚେକ୍ କଲା ବେଳକୁ ମୋର କେକ୍ ଅଲମୋଷ୍ଟ ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଏଥର କାହିଁ ବାହାରୁ କିଣିବି, କାହିଁ ନ ଘରେ ବନେଇବି? ଏମିତିରେ ମୋ ମମି ତ ବାହାର ଜିନିଷ ପସନ୍ଦ କରନ୍ତିନି। ଯେଉଁ ଜିନିଷ କହିବେ, ସବୁ ଜିନିଷ ଘରେ ଆମେ ଫ୍ରେଶ୍ ବନେଇ ପାରିବୁ। ବାହାରେ କ'ଣ ସେମିତି ଫ୍ରେଶ୍ ଥିବ? ୟା ବାସି ମିଶାଇ ଦେଇଥିବେ, କ'ଣ କରିଥିବେ, ଇଏ ସିଏ। ତେଣୁ କରିକି ଘରେ, ତେଣୁ କରି ଆଜିଠୁ ଡିସାଇଡ଼୍ କଲି ଘରେ ବନେଇବି। ତା ଭିତରେ ଲଞ୍ଚ ଟାଇମ୍, ସରି, ଡିନର୍ ଟାଇମ୍ ହେଇଗଲାଣି। ଡିନର୍ରେ ଭାଇ, ପୁଣି ଭାଇର ଡିମାଣ୍ଡ ଥିଲା ଚିକେନ୍ ହେବ। ମନା କଲି, ଦିନରେ ନନଭେଜ୍ ହେଇଥିଲା, ରାତିରେ ଭେଜ୍ କରିବା। ନାଇଁ ନାଇଁ, ଚିକେନ୍ ହେବ। ଠିକ୍ ଅଛି, ରୁଟି ସାଥିରେ ଚିକେନ୍ ହେବ। ତ ଚିକେନ୍ ପାଇଁ ଫାର୍ଷ୍ଟ ମୁଁ ନେଇଗଲି କିଛି ତେଲରେ ତେଜପତ୍ର, ଗୋଟା ମସଲା, ତାପରେ ପିଆଜ, ଟମାଟର ସବୁ ଭଲସେ କୁକ୍ କରିସାରିଲା ପରେ ପିଆଜ ଟମାଟରରେ ମୁଁ ଟିକେ ଲୁଣ ହଳଦୀ ପକାଇଦେଲି। ସେଇଟା କୁକ୍ ହେଇସାରିଲା ପରେ ଅଦା, ରସୁଣ, ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିଦେଲି। ତାକୁ କିଛି ସମୟ କୁକ୍ କରିସାରିଲା ପରେ ଗୁଣ୍ଡ ମସଲା, ଯେମିତିକି ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ, ଗରମ ମସଲା ଗୋଟେ ଚାମଚ ଦେଇଛି। ଦେନ୍ ଲାଷ୍ଟରେ ଆଉ ଗୋଟେ ଚାମଚ ଦେବି। ପକାଇକି ଆଡ଼୍ କରିକି ଭଲସେ ଲିଡ଼୍ କ୍ଲୋଜ୍ କରି କରି ଭଲସେ କୁକ୍ କଲି, ଯେଉଁଟାକି ମାନେ ମସଲାରୁ ତେଲ ଛାଡ଼ିବ ପୁରା। ତାପରେ ସେଇଟା ମୋର ହେଇ ଆସିଲା ପରେ ମୁଁ ଚିକେନ୍ ସବୁ ଧୋଇ ଧାଇକି ରଖିଥିଲି, ଚିକେନ୍ ମଧ୍ୟ ଆଡ଼୍ କରିଦେଇକି ହାଲକାରେ ମୁଁ ଗରମ ପାଣି ଦେଇଛି ଅଳ୍ପ। ଯେହେତୁ ରୁଟିରେ ଖାଇବୁ, ଆମର କରି ଦରକାର ନାହିଁ, ପୁରା ହାଲକା ଦରକାର। ତ ଦେଖନ୍ତୁ, ଅଲମୋଷ୍ଟ ମୋର ହେଇ ଆସିଲାଣି। ଲାଷ୍ଟରେ ମୁଁ ଧନିଆ ପତ୍ର, ଟିକେ ଗରମ ମସଲା ଆଡ଼୍ କରିଦେଇଛି ତା ଭିତରେ। ଆଉ ଟିକେ ଲିଡ୍ କ୍ଲୋଜ୍ ଦେଇ ଦେଖିଦେଲି। ଦେଖନ୍ତୁ, ମୋର ସବୁ ଯେତିକ ପାଣି ଥିଲା ସବୁ ଶୁଖି ଆସିଲା, ହାଲକା ହାଲକା ଗ୍ରେଭି ରହିଛି। ଦେନ୍ ରୋଷେଇରେ କାମ ସାରିକି ଏତେ ଗରମ ହେଉଛି। ଏତେ ବି ବର୍ଷା ହେଲେ କ'ଣ ହେଲା, ଗରମ କିନ୍ତୁ କମୁନି। ତ ଆ ଭିତରେ ମୋର ଡିନର୍ କମ୍ପ୍ଲିଟ୍। ତ ଆମେମାନେ ଚାଲିଲୁ ଡିନର୍ କରିବୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଆଜିର ମୋର ଶାଢ଼ୀ ଲୁକ୍ କେମିତି ଲାଗୁଛି। ରହିଲି।